ଏକ 2 ଫେବୃଆରୀରେ ଯେଉଁ ସୂଚନା କୃଷକ ସୂଚନା ଭବନ କେନ୍ଦ୍ର ଉଦ୍ଘାଟନ ପାଇଁ ଯୋଜନାବଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା ଏବଂ ଯାଜପୁର ବିଧାୟକ ପ୍ରଣବ ଦାସ ଆସିଥିଲେ। ସେଇଠି ଆମେ ଚାଷୀଙ୍କର ବହୁତ ସମସ୍ୟା ନେଇକି ଯେତେ ଉପସ୍ଥାପନ କଲୁ, ସେ ଆମକୁ ଭୃକ୍ଷେପ ନ କରିକି ଉଦ୍ଦେଶ୍ୟମୂଳକ ଭାବରେ, ବିଶେଷ କରିକି ଗୌରୀ ଭାଇ ଯେ ଗୋଟିଏ ଆଦିବାସୀ ସମ୍ପ୍ରଦାୟର ଏବଂ ସେଠି ମହିଳା ଥିଲେ, ବୃଦ୍ଧ ଥିଲେ, ଦଳିତ ସମ୍ପ୍ରଦାୟ ଥିଲେ, ଓବିସି ସମ୍ପ୍ରଦାୟ ଥିଲେ, ସମସ୍ତଙ୍କ ଉପରେ ଏଇ 2 ଜଣଙ୍କ ନେତୃତ୍ୱରେ ବିଜେଡ଼ିର କାର୍ଯ୍ୟକର୍ତ୍ତା ପାଖାପାଖି 200ରୁ ଉର୍ଦ୍ଧ ଦଳା ଚକଟା କରିକି ଗୋଇଠା ମାରିକି ଯାଇକି ଉଦ୍ଘାଟନ କରିଥିଲେ ସୂଚନା କେନ୍ଦ୍ର ଭବନର। ଆମେ ଯେଉଁଟା କହିଥିଲୁ, ଚାଷୀଙ୍କର ସୂଚନା ଦିଅନ୍ତୁ, ପ୍ରଥମେ ଧାନ କେବେ ଉଠିବ, ଧାନ ଉଠିଥିବାର ପଇସା କେବେ ମିଳିବ, ଟୋକନ୍ ଉଠିଯାଏ, ଟୋକନ୍ କେବେ, ତାକୁ ସେ ଭୃକ୍ଷେପ ନ କରିକି ସେ ଏ ପ୍ରକାର ଦୁର୍ବ୍ୟବହାର ଗୋଇଠା ଲାତବିଧା ମାରିଥିଲେ। ତା ଆଗେ ସେ ଆମେ ବିଗତ ଦିନରେ ଥାନାରେ ଏଫ୍ଆଇଆର୍ ଦର୍ଜ କରିଥିଲେ ଗୌରୀ ମାଝୀ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 5 ତାରିଖରେ ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲୁ ଏଫ୍ଆଇଆର୍ ଗ୍ରହଣ କରାଯାଉ ବୋଲି। କିନ୍ତୁ ବର୍ତ୍ତମାନ ମାସରୁ ଅର୍ଦ୍ଧେକ ହୋଇଗଲାଣି, ଏଫ୍ଆଇଆର୍ ଦର୍ଜ ହେଇନି, ମାନେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଆମେ ବାଧ୍ୟ ହୋଇକି ବର୍ତ୍ତମାନ SDGM କୋର୍ଟରେ ଆଜି ଦାଖଲ କରିଛୁ ଯେ ଆମକୁ ନ୍ୟାୟ ମିଳୁ ଏବଂ ଏଫ୍ଆଇଆର୍ ରେଜିଷ୍ଟର ହୋଇକି ତଦନ୍ତ ହୋଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ପଡ଼ିକି ରହିଥିଲା, କୃଷକମାନଙ୍କର ସୂଚନା ଭବନ ଉଦ୍ଘାଟନ କରିବା ପାଇଁ ଫେବୃଆରୀ 2 ତାରିଖ ଦିନ ଓଡ଼ିଶା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସେ ଘର ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତ ଆମେ ସେଇଠି ସୂଚନା ମାଗିବା ପାଇଁ ଯାଇଥିଲୁ, ଶହ ଶହ ସମସ୍ତ ଦଳର ଏବଂ ଶହ ଶହ ଚାଷୀ, ସେ ଭିତରୁ ଆମେ ଆଦିବାସୀ ଲୋକ ଥିଲୁ, ଦଳିତ ଥିଲେ, ବୃଦ୍ଧ ଲୋକ ଥିଲେ, ମହିଳା ଥିଲେ। ଆମେ ଯେତେବେଳେ ସଞ୍ଜୟ ଦାସ ବର୍ମା ଆସିଲେ, ସେ ତାଙ୍କୁ ପଚାରିଥିଲୁ ଯେ ଆମ ଧାନ କେବେ ଉଠାଇବେ, ଆମେ ଯେଉଁ ଧାନ ବିକିଛୁ ତା'ର ପଇସା କେବେ ମିଳିବ, ଆମ ଟୋକେନ୍ ଲେପ୍ସ ଯାଉଛି, ଟୋକେନ୍ କେବେ ଆଉଥ ଜେନେରେଟ୍ ହେବ, ସେ ଆମର ସୂଚନା ଦେଇନଥିଲେ। ଏବଂ ସେଠି ରାଗି ଯାଇ ତୁମେ ସରକାରୀ କାର୍ଯ୍ୟକ୍ରମରେ କାହିଁକି ବ୍ୟାଘାତ ସୃଷ୍ଟି କରୁଛ କହି ସେଠି BJD ଜିନ୍ଦାବାଦ, ସଞ୍ଜୟ ଦାସ ଜିନ୍ଦାବାଦ, ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହିକି ପାଖାପାଖି 200 BJDର କର୍ମୀ ଆମକୁ ଉପରେ ଦୋଳି ମଚକି ଚାଲି ଯାଇଥିଲେ ଏବଂ ଉଦ୍ଘାଟନ କରିଥିଲେ। ଏବଂ ସେ କଥା ଦେଇଥିଲେ ଯେ 24 ଘଣ୍ଟା ପରେ ଉଠିବ ବୋଲିକି, ସେ ଉଠିନଥିଲା। ତାପରେ ଆମେ ଗୋଟେ ଆଦିବାସୀ ପିଲା ମୋତେ ଗୋଇଠା ମାରି ବିଭିନ୍ନ ପ୍ରକାର ଗାଳିଗୁଲଜ କରି ସେ ଯେଉଁ ଚାଲି ଯାଇଥିଲେ, ମୁଁ ନବରଙ୍ଗପୁର ଥାନାରେ 2 ତାରିଖ ଦିନ FIR ଦେଇଥିଲି, ପୋଲିସ FIRକୁ ରେଜିଷ୍ଟ୍ରି କରିନଥିଲେ। ତାପରେ ଆମେ SPଙ୍କ ଦ୍ୱାରସ୍ଥ ମଧ୍ୟ 5 ତାରିଖ ଦିନ ହୋଇଥିଲୁ, ସେ ମଧ୍ୟ ଆମ କଥା ଶୁଣିନଥିଲେ। ତାପରେ ଆମେ କୋର୍ଟରୁ ଆଶ୍ରୟ ନେବା ପାଇଁ ବାଧ୍ୟ ହୋଇଥିଲୁ।